ମାଆଙ୍କ ଭିତରେ ବହୁତ ଅଭିମାନ ଥିଲା ଯେ ମାଆ ତ କେବେ ପୁଅମାନଙ୍କୁ ଝିଅମାନଙ୍କୁ ଅଭିଶାପ ଦେଇପାରନ୍ତିନି କିନ୍ତୁ ମାଆ ମୃତ୍ୟୁ ପୂର୍ବରୁ ଏତିକି କହିଥିଲେ ଯେ ମୁଁ ତମରି କାନ୍ଦରେ ହିଁ ସ୍ୱର୍ଗଦ୍ୱାର ଯିବି ପୁଅମାନଙ୍କୁ ମୋତେ ଛୁଇଁବାକୁ ଦେବ ନାହିଁ ଏ ଅଭିମାନର କଥା କ'ଣ ପୁଅମାନେ ବୁଝିପାରିଲେନି ମାଆ ବଞ୍ଚିଥିବା ସମୟରେ ଯାଇଥିଲୁ ସେ ସୁଯୋଗ ଦେଲେନି ପଶ୍ଚାତାପ କରନ୍ତି ଯେ ଆମ ମା ପାଇଁ ଆମେ କର୍ତ୍ତବ୍ୟ କରିପାରିଲୁନି ଲୁହ ଗଡ଼ାନ୍ତି ପଶ୍ଚାତାପ କରନ୍ତି କିଛି ନାହିଁ କାହାର କାହାର କିଛି ନାହିଁ ତାଙ୍କର ଯଦି କ'ଣ ଥାଆନ୍ତା ସିଏ ଆଜି ମାନେ ଏତେ ବାଟକୁ ଯାଇଥାନ୍ତେ ଆପଣ ଚାହୁଁଛନ୍ତି ସମାଜରେ ମୁଖାଗ୍ନି ଦବା ପାଇଁ ସବୁବେଳେ ଝିଅମାନଙ୍କର ହଉଛି ଅଧିକାର ଏଇଠୁ ରହିଯିବ ଏଇଠୁ କିଛି ପୁଅ ଡରିବେ ଏମିତି ମାଆ ମାନଙ୍କୁ ଆମେ ଆଉ କରିବୁନି ଏଇତକ ସଂସ୍କାର ହଉଛି ଉଚିତ ମନ କରିକିରି ହଉଛି ସମାଜକୁ ଜଣାନ୍ତୁ।